ଭାରତର ବୃହତ୍ତମ ବେସରକାରୀ ବନ୍ଦର ଏବଂ ଲଜିଷ୍ଟିକ୍ କମ୍ପାନୀ ଆଦାନୀ ପୋର୍ଟ ଲିମିଟେଡ୍ର ବଡ଼ ଉପଲବ୍ଧି। ବନ୍ଦରରେ ପରିବହନ ସେବାକୁ ଅଧିକ ତ୍ୱରାନ୍ୱିତ କରିବା ଦିଗରେ ବଡ଼ ପଦକ୍ଷେପ। ଆନ୍ଧ୍ରପ୍ରଦେଶ ସରକାରଙ୍କ 645 କୋଟି ମୂଲ୍ୟର 10.4% ଅଂଶଧନ ହାସଲ କରିଛି ଆଦାନୀ ପୋର୍ଟ। ଏଥିସହିତ ସଂସ୍ଥା GPL ଓ APSEZ ସହିତ ମର୍ଜର ମଧ୍ୟ ଘୋଷଣା କରିଛି, ଯାହା ଆଗାମୀ ଦିନରେ ଏହା ପାଇଁ ଲାଭଦାୟକ ସାବ୍ୟସ୍ତ ହେବା ନେଇ ଚର୍ଚ୍ଚା ହେଉଛି। GPL'ର ସଂସ୍ଥା ସେୟାର ପିଛା 120, APSEZ ସେୟାର ପ୍ରତି 754.8 ମୂଲ୍ୟ ନେଇ ଏହି ଚୁକ୍ତି କରିଛି। GPL ହେଉଛି ଏକ 64 MMT କ୍ଷମତା ବିଶିଷ୍ଟ ଅଣପ୍ରମୁଖ ବନ୍ଦର, ଯାହା ଆନ୍ଧ୍ରପ୍ରଦେଶ ସରକାରର ରିହାତିରେ ସ୍ଥାପିତ କରିଛି, ଯାହା 2069 ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହା ପୂର୍ବ, ପଶ୍ଚିମ, ଦକ୍ଷିଣ ଏବଂ ମଧ୍ୟ ଭାରତର 8 ରାଜ୍ୟରେ ବ୍ୟାପିଥିବା ଏକ ହିଣ୍ଟରଲ୍ୟାଣ୍ଡ ପାଇଁ ଗେଟ୍ୱେ ବନ୍ଦର ଅଟେ। ଏହି ଅଧିଗ୍ରହଣ ଅନେକ ନୂତନ ବଜାରରେ APSEZ'ର ପ୍ରବେଶକୁ ଯଥେଷ୍ଟ ବିସ୍ତାର କରେ। ଏକ ଗଭୀର ଡ୍ରାଫ୍ଟ ଆଧୁନିକ ବହୁମୁଖୀ ବନ୍ଦର ଭାବରେ 2 lakh DWT ପର୍ଯ୍ୟନ୍ତ ସୁପର ଲେଡ୍ ସୁପର କେପ୍ ସାଇଜ୍ ଜାହାଜ ପରିଚାଳନା କରିବାରେ ସକ୍ଷମ। GPL କୋଇଲା, ଲୁହାପଥର, ସାର, ଚୁନପଥର, ବକ୍ସାଇଡ୍, ଚିନି, ଆଲୁମିନା ଏବଂ ଷ୍ଟିଲ୍ ସହିତ ଶୁଖିଲା ଏବଂ ବହୁଳ ଦ୍ରବ୍ୟର ମିଶ୍ରଣକୁ ପରିଚାଳନା କରେ। ତେବେ ଏହି ଚୁକ୍ତି ପରେ ଆଦାନୀ ଗ୍ରୁପ୍ କହିଛି, ଆନ୍ଧ୍ରପ୍ରଦେଶର ଶିଳ୍ପାୟନକୁ ତ୍ୱରାନ୍ୱିତ କରିବାକୁ ତଥା ପୋର୍ଟଗୁଡ଼ିକରେ ନେଟୱାର୍କ ବିସ୍ତାର କରି ଗ୍ରାହକଙ୍କୁ ଏକ ସନ୍ତୁଷ୍ଟ ସେବା ସେଟ୍ ବିତରଣ କରିବାକୁ ଏହା ପ୍ରୟାସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।